ଏପ୍ରିଲ 17 ତାରିଖରେ ପିପିଲି ଉପନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ବିଜେପିର ପ୍ରାର୍ଥୀ ଅଛନ୍ତି ଆଶିତ ପଟ୍ଟନାୟକ, ଯିଏକି ଗତକାଲି ନୋମିନେସନ କରିଛନ୍ତି। କିନ୍ତୁ ଗତ ସନ୍ଧ୍ୟାରେ ଯେତେବେଳେ ରୁଦ୍ର ପ୍ରତାପ ମହାରଥୀଙ୍କୁ ବିଜେଡ଼ି ଟିକେଟ୍ ଦେଇଛି, ତାପରେ କିଛି ଡେଲାଙ୍ଗ ବ୍ଲକର କିଛି ଲୋକ ଅସନ୍ତୁଷ୍ଟ ହୋଇ ଆଜି ଆଶିତ ପଟ୍ଟନାୟକଙ୍କ ନେତୃତ୍ୱକୁ ଭରସା କରି ବିଜେପିରେ ସାମିଲ ହୋଇଛନ୍ତି। କ'ଣ ରହିଛି ତାଙ୍କ ମତାମତ ତାଙ୍କଠୁ ନେବା? ଆଜ୍ଞା, ଆପଣ ପରିଚୟ? ବିପ୍ରମ ମଲ୍ଲିକ, ଆଭମିକ ପଞ୍ଚାୟତ। କ'ଣ ପାଇଁ ଆପଣ ବିଜେପି? ଆମର ରୁଦ୍ର ଏବେ ଟିକେଟ୍ ପାଇବାରୁ ଆମର ମନ ବହୁ ଅସନ୍ତୁଷ୍ଟ, ଅସନ୍ତୁଷ୍ଟ ହେବାରୁ ଆମେ ଏଠି ବାଧିକି ଆମେ ଆସିଛୁ ଏଠିକି। ଆଉ ଆମେ ମିଶିଲୁ ବିଜେପିରେ। ଆଉ ଆଶିତ ପଟ୍ଟନାୟକ ନେତୃତ୍ୱ କାହିଁକି ଭରସା କଲା? ଆମର ଆଶା, କିନ୍ତୁ ସେ କାମ କରିପାରିବେ ଭଲ। କ'ଣ କ'ଣ ସମସ୍ୟା ସବୁ ରହିଛି ପଞ୍ଚାୟତରେ? ସମସ୍ୟା ଆମର ରୋଡ଼ କାମ ନାହିଁ, ଘର ଦ୍ୱାର କିଛି ନାହିଁ, ସେ ଜରିରେ ଆମେ ଅଛୁ। ମାନେ ଆମର ଯେଉଁ ଫନି ପଇସା ଆମେ କିଛି ପାଇପାରିଲୁନୁ, ଏମିତି ସବୁ ତ ଅଧା ହେଇକି ଅଛି ଆଉ କିଛି ନାହିଁ ଆମର। ଆଉ ଆପଣ ରୁଦ୍ରଙ୍କ ବ୍ୟତୀତ ଆଉ କାହାକୁ ଟିକେଟ୍ ପାଇଁ ପସନ୍ଦ କରୁଥିଲେ? ନା, ଆମର ରୁଦ୍ରବାବୁ ତ ସେ ଫେଲ୍ ହେଲେ, ଆମକୁ ଭଲ ହେଲା। ଆଉ ଯାହା ମତାମତ ରଖୁଥିଲେ ସେ ରୁଦ୍ର ମହାରଥୀଙ୍କ ଟିକେଟ୍କୁ, ଯେଉଁ ବିଜେଡ଼ି ତାଙ୍କୁ ଟିକେଟ୍ ଦେଇଛି, ତାଙ୍କୁ ସେ ଅସନ୍ତୁଷ୍ଟ ହୋଇ ଆଜି ବିଜେପିରେ ସାମିଲ ହୋଇଛନ୍ତି ଓ ଆଶିତ ପଟ୍ଟନାୟକଙ୍କ ନେତୃତ୍ୱକୁ ଦୃଢ଼ ଭରସା କରିଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କର ମତାମତ ନେବା? ଆପଣଙ୍କ ପରିଚୟ? ମନୋଜ ମଲ୍ଲିକ। କ'ଣ ପାଇଁ ବିଜେପି ସାମିଲ? ଆମର ହେଉଛି ଘର ଦ୍ୱାର ସବୁ ଭାଙ୍ଗିଲା, ଘର ଭଙ୍ଗା ପାଇଲୁନି, କିଛି ପାଇଲୁନି, ଏମିତି ହେଇକି ଅସନ୍ତୁଷ୍ଟ ହୋଇକି ବିଜେପିରେ ମିଶିଲି। ଆଉ କ'ଣ କରନ୍ତି ଆପଣ? ମୁଁ ଏଇ କାମ, ମୂଲ ମଜୁରୀ କାମ କରେ, ଚାଷ କାମ କରେ। ଆଶିତ ପଟ୍ଟନାୟକ ନେତୃତ୍ୱ କ'ଣ ପାଇଁ ଭରସା କଲେ? ମୁଁ ଭରସା କରିଛି ଆଉ ମିଶିଲି, ଦେଖିବି ଭଲ ଦେଖିଲି ମିଶିଲି। ମତାମତ ରଖୁଥିଲେ କି ଆଶିତ ପଟ୍ଟନାୟକ ନେତୃତ୍ୱକୁ ସେମାନେ ନିଜେ କିଛି ପଜିଟିଭ ଥିଙ୍କିଙ୍ଗ ନେଇକି ସେ ବିଜେପିରେ ସାମିଲ ହୋଇଛନ୍ତି। ଅଛନ୍ତି ଆଉ ଜଣେ ଯୁବକ, ଅଛନ୍ତି ତାଙ୍କର ମତାମତ ନେବା? କ'ଣ ରହିଛି ପ୍ରତିକ୍ରିୟା ଆପଣ? ଆଜ୍ଞା, ଯେଉଁମାନେ ପିଲାମାନେ ମିଶିଛନ୍ତି ଆପଣଙ୍କର ମାନେ ସହିତ ସେମାନେ ଆସିଛନ୍ତି, କିନ୍ତୁ କହିବା ପାଇଁ ଆଜି ପଛଉଛନ୍ତି, କ'ଣ ଭାବୁଛନ୍ତି କି ଆପଣ ତାଙ୍କ ବିଷୟରେ କ'ଣ କହିବେ? ନାଇଁ, ଆମେ ସମସ୍ତେ ଗୋଟିଏ ଆମେ ବସିଛୁ ଯେ ଆମର ଆମେ ସମସ୍ତେ ମିଶିଛୁ ବିଜେପିରେ। କ'ଣ ମାନେ କ'ଣ ପଞ୍ଚାୟତରେ କ'ଣ ରହିଛି ସମସ୍ୟା ସବୁ ରହିଛି? ସମସ୍ୟା ତ ବହୁତ କାମ ଅଛି, ଘର ନାହିଁ, ଦ୍ୱାର ନାହିଁ, ରୋଡ଼ ନାହିଁ, କିଛି ନାହିଁ, ରାସ୍ତା ନାହିଁ, ଟ୍ୟୁବ୍ୱେଲ୍ ନାହିଁ, ସାମାନ୍ୟ ପାଣି ଟିକେ ବି ନାହିଁ ଘର। ଏବେ ଆପଣ ଦେଖନ୍ତୁ, ଏବେ ଏବେ ଦେଖନ୍ତୁ, ଏବେ ଆମେ ଅଛୁ ଜରି ଘରେ, ପାଣି ମଧ୍ୟ ଆମେ ପାଉନୁ ହେଉଛୁ ପିଇବା ପାଇଁ। ସେଠି ପିଇବା ପାଣିର ସମସ୍ୟା ସେଠି ଅଛି, ବହୁତ ଅସୁବିଧା ଆଜ୍ଞା। ଟ୍ୟୁବ୍ୱେଲ୍ ଭଙ୍ଗା, ସବୁ ଲୁଣି ପାଣି, କୂଅ କଲୁ ସବୁ ତ ଲୁଣିଆ, ପାଣି ପିଇବାକୁ ନାହିଁ ଏପର୍ଯ୍ୟନ୍ତ, ଟାଇମ୍ ପାଣି ନାହିଁ। ଆଉ ଗୋଟେ କଥା ରହୁଛି, ଯେତେ ପିଇବା ପାଣି ସମସ୍ୟା ପାଇଁ ତ ସରକାର ବ୍ୟବସ୍ଥା କରିଛନ୍ତି, ଟ୍ୟାଙ୍କର ଯୋଗେ ପାଣି ଯୋଗେଇବେ, ଘରେ ପହଞ୍ଚୁ ନା? ଘରେ ପହଞ୍ଚୁନି, ଅଭିଯୋଗ କହିଛୁ କଲେ ହେଉନି। ସରପଞ୍ଚ କୁହାହେଉଛି ସମସ୍ତେ ଯିଏ ଯେଉଁ ବାବୁ ଯାଉଛ ପାଣି କହିଠି ନେଉଛ, ଆମେ ଆସିବୁ ହାଫ୍ କିଲୋମିଟର ପାଣି ପାଇଁକା ଆମ ଯେଉଁ ଇନ୍ଦୁପୁର ବଜାରକୁ, ଆମେ ଗୋଟେ ଟ୍ୟାପ୍ ଅଛି ଏଠି, ସେଠୁ ଆସୁ ନେଉ ପାଣି ବୋତଲରେ। ଅଞ୍ଚଳରେ ଯେଉଁ ସମସ୍ୟା ଅଛି, ସେ ଦୀର୍ଘ ଦିନ ଧରି ସେ ସମସ୍ୟାର ସମାଧାନ ନ ହୋଇପାରିବା ଯୋଗୁଁ ସେମାନେ ବର୍ତ୍ତମାନ ଯେଉଁ ଶାସକ ଦଳ ଉପରେ ଅସନ୍ତୁଷ୍ଟ ହୋଇ, ଯେଉଁମାନେ କି ସେମାନେ ଆଗରୁ ଶାସକ ଦଳରେ ହିଁ କାମ କରୁଥିଲେ, ଶାସକ ଦଳ ସକ୍ରିୟ ସଭ୍ୟ ଥିଲେ, କିନ୍ତୁ ସମସ୍ୟାର ସମାଧାନ ନହେବା ଯୋଗୁଁ ଆଜି ଆଶିତ ପଟ୍ଟନାୟକ ନେତୃତ୍ୱକୁ ଭରସା କରିଛନ୍ତି ଏବଂ ବିଜେପିରେ ସାମିଲ ହୋଇଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ୍ ନ୍ୟୁଜ୍।